ବନେଇବା ସାଙ୍ଗମାନେ, ଆଜି ଗୋଲାପଜାମୁନ ବନେଇବା। ସୁଜିର ଆଜି ବନାଇବା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ମିଠା ଡିସ୍ଟି ବନାଇବା। ତାହା ହେଉଛି ସୁଜିର ଗୋଲାପଜାମୁନ। ଇଜି ଉପାୟରେ ବନେଇ ହେବ, କିଛି ଇଏ ନାହିଁ। ପୁରା ଇଜିରେ 5-10 ମିନିଟ୍ରେ ରେଡ଼ି ହେଇଯିବ। ଦେଖନ୍ତୁ, ପ୍ରଥମେ ମୁଁ ହେଉଛି ପାଣି ଗରମ କରିନେଇଥିଲି। ସେଥିରେ ଗୁଜୁରାତି ଏସବୁ ପକାଇ ଦେଇଥିଲି। ଏବେ ହେଉଛି ଗୋଟେ କଡ଼ାଇରେ ମିଲ୍କ 2 କପ୍ ନେଇଛି। ଚଟଣିଟା ଦେଖନ୍ତୁ, ଅଠାଳିଆ ଟାଇପ୍ର ଲାଗିବ ହାତକୁ। ଜାଣିବେ ଯେ ଚଟଣିଟା ରେଡ଼ି ହେଇଯାଇଛି ଗୋଲାପଜାମୁନ ପାଇଁ। ସେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଇଛି। ତାପରେ ସୁଜି, ସେ ଯେଉଁ କ୍ଷୀର 2 କପ୍ ନେଇଥିଲି, ସେଥିରେ ସୁଜି ବା ସେମୋଲିନା, ଯାହା ବି ସରୁ ଦାନା ହେଉ, ମୋଟା ଦାନା ହେଉ, ନେଇଯିବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କଲା ପରେ ତା ଦେହରେ ମୁଁ ଟିକେ ଚିନି ପକାଇ ଦେଇଥିଲି। ତାପରେ ଘିଅ ଟିକେ ପକାଇଥିଲି। ପକାଇକି ତାକୁ ଡୋଟା ହେଇସାରିଲା ପରେ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଥିଲି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗୋଟେ ଚାମଚ ଘିଅ ଦେଇଥିଲି। ଘିଅ ଦେଲା ପରେ ଧୀରେ ଧୀରେ ହାତରେ, ଗରମ ଥିଲା ତ ସେଥିପାଇଁ, ଧୀରେ ଧୀରେ ତାକୁ ମିକ୍ସ କରିବା। ତାପରେ ଏଠି ଗୋଟେ ଗ୍ୟାସ୍ରେ ଦେଖନ୍ତୁ, କଡ଼ାଇ ବସାଇ ଦେଇଛି। ତେଲ ଗରମ ପାଇଁ ଛାଡ଼ିଦେଲି। ତେଲ ଗରମ ହଉ, ଡୋଟାକୁ ଭଲ ଭାବରେ ସ୍ମୁଥ୍ ହାତରେ ଦୁଇ ପାପୁଲିରେ ଧୀରେ ଧୀରେ କରିକି ତାକୁ ଗୋଲ ବନେଇଦେବା, ଯେମିତି ଟିକେ ବି କ୍ରାକ୍ ନ ରହିବ। କ୍ରାକ୍ ହେଲେ ଫାଟିଯିବ। ତେଲରେ ପକାଇଲା ପରେ ଗରମ ହଉ ହଉ ଫାଟିଯିବ। ତାକୁ ପୁରା ପ୍ଲେନ୍ କରିକି ସ୍ଲୋ ମୋସନ୍ରେ ପୁରା ଧୀରେ ଧୀରେ ଡୋକୁ ବନେଇଦେବା। ସବୁ ଗୋଟେ ପାତ୍ରରେ ରଖିଦେବା ପ୍ଲେଟ୍ରେ। ମୁଁ ଲମ୍ବା ସାଇଜ୍, ଗୋଲ ସାଇଜ୍, ଯେମିତି ଆପଣ ଚାହିଁବେ ସେମିତି ହିଁ କରିପାରିବେ। ଏଠି ଦେଖନ୍ତୁ, କଡ଼ାଇରେ ତେଲ ଗରମ ହେଇଗଲାଣି। ଧୀରେ ଧୀରେ ସେଇ do ଯେଉଁ କରିଥିବା, ରେଡ଼ି କରିଥିବା ଗୋଲାପଜାମୁନ ପାଇଁ, ତାକୁ ଛାଡ଼ିଦେବା। ଧୀରେ ଧୀରେ ସବୁ ଛାଡ଼ି ଦେଇକି ସ୍ଲୋ, ମାନେ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ତାକୁ ଫ୍ରାଏ କରିବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଦେଖନ୍ତୁ, ବ୍ରାଉନ୍ କଲର୍ ମୋର ହେଇଗଲାଣି। ବ୍ରାଉନ୍ କଲର୍ ହେଇଗଲାଣି। ତାକୁ ଏବେ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ସବୁ ପ୍ରକାର ଧୀରେ ଧୀରେ, ଯେମିତି ତେଲ ଟିକେ ନ ରହିବ, ଧୀରେ ଧୀରେ ତାକୁ କାଢ଼ିଦେବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏଠି ଚଟଣି ମୋର ଥଣ୍ଡା ହେଇଯାଇଛି। ତାକୁ ସେ do ଗୁଡ଼ିକୁ ଧୀରେ ଧୀରେ ପକାଇଦେବା। ପକାଇ ଦେଇ କିଛି ସମୟ ପାଇଁ ତାକୁ ଢଙ୍କେଇକି ରଖିଦେବା। ଦେଖନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲାଣି। ମୋର ଚଟଣିକୁ ସବୁ ଅବଜର୍ଭ କରିନେଇଛି। ଦେଖନ୍ତୁ, ଗୋଲାପଜାମୁନ କେତେ ସଫ୍ଟ ହେଇଛି। ଦେଖନ୍ତୁ, ସୁଜିର ଗୋଲାପଜାମୁନ ଏମିତି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ପିଲାମାନେ ତ ଖାଲି ଖାଇବେ ବୋଲିକି, ମାନେ ଡେଲି କହିବେ, ସେଇ ସୁଜିର ଗୋଲାପଜାମୁନ ବନାଅ। ଏତେ ଟେଷ୍ଟି। ସ୍ନାକ୍ସ ଟାଇପ୍ର ଦେଇପାରିବେ, ଟିଫିନରେ ମଧ୍ୟ ପିଲାମାନଙ୍କୁ ଦେଇପାରିବେ। ବହୁତ ଟେଷ୍ଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।